ସମସ୍ୟାଟା ହେଉଛି, ଦେଖନ୍ତୁ ଆଜ୍ଞା, ଟୋଲଗେଟ୍ରେ ଗାଡ଼ି ଚାଲାଣ କଟିଛି। ଚାଲାଣଟା ଏସ୍ ଟି କାଟୁଛନ୍ତି, ଆର୍ ଟି ଓ କାଟୁନାହାନ୍ତି ନା ପୋଲିସ ବି କାଟୁନି। ଦ୍ୱିତୀୟ କଥା ହେଉଛି, ଗାଡ଼ି ଅଛି ଗ୍ୟାରେଜରେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଗ୍ୟାରେଜରେ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି। ହଁ, ଅଷ୍ଟବିନାୟକରେ ଗାଡ଼ି ଥୁଆ ହେଇଛି ଟାଟାରେ। ୱାନ୍ ମନ୍ଥ ଲେଟ୍। ମାନେ ମାସେ ହେଲା ହିଁ ଗାଡ଼ି ଥୁଆ ହେଇଛି, କିନ୍ତୁ ଚାଲାଣ କରୁଛି ଟୋଲଗେଟ୍ରେ। ତେଣୁ ସେଇଥିପାଇଁ ଆସିଥିଲୁ। ଟୋଲଗେଟ୍ ବାଲା ମାନିଲେ ଯେ ଆମର ଭୁଲ ହେଇଛି। ବାଇ ରିଟିନ୍ ବି ଲେଖିକିରି ଦେଲେ। 10,000 ଟଙ୍କା, 10,000 ଟଙ୍କା ଚାଲାଣ କରିଛି ପଲ୍ୟୁସନ୍ ବାବଦରେ। ଭୁଲ ବଶତ ଭୁଲ କେମିତି ହେଲା? ଏ ତ ଠିକ୍ ବଶତ କଟିଲା। 10,000 କ'ଣ ଭୁଲ? ଚାଲାଣ କଟିବା କ'ଣ ଭୁଲ? ତେଣୁ ଏଇଟା ହେଉଛି ସରକାରଙ୍କର ଅପାରଗତା। ଯେଉଁ ଚାକିରିଆମାନଙ୍କୁ ରଖିଛନ୍ତି, ଆମ ମାଲିକମାନଙ୍କ ପଇସାରେ ବେତନ ଭୋଗୀ କର୍ମଚାରୀ, ଏମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଉ। ମୋତେ ଲାଗୁଛି ଗୋଟେ ପାଠ ପଢ଼ିନାହାନ୍ତି ମୂର୍ଖ ଗୁଡ଼ାକ ଯେଉଁମାନଙ୍କୁ ରଖିଛନ୍ତି, ଇଏ ଶକତ କଞ୍ଚା ମୂର୍ଖ। ଆଗରୁ ଏମିତିଆ ମିଷ୍ଟେକ୍ ହେଉନଥିଲା। ତାର ଜଷ୍ଟିଫାଇ ପ୍ରମାଣ ଆଜି ପିପିଲି ଥାନା ପାଖରେ ଆପଣ ଦେଖୁଛନ୍ତି। ତାର ସାର୍ଟିଫାଇ କପି ଟୋଲଗେଟ୍ ବାଲା ବି ଲେଖିକିରି ଦେଇଛି, ଚାଲାଣ ବି ଅଛି। ଆମେ ବର୍ତ୍ତମାନ ଯାଉଛୁ ଟିସିଙ୍କ ପାଖକୁ। ଟିସି କ'ଣ ନିଷ୍ପତ୍ତି ନେବେ? ଯଦି ଆମେ ଭୁଲ କଲେ ଆମ ପାଇଁ 10,000 ଜୋରିମାନା, ତାହେଲେ ଟିସିଙ୍କର ସେକ୍ସନ୍ ଯେଉଁ ଭୁଲ କରୁଛି ତା ପାଇଁ ଜୋରିମାନା ରହିଛି ନା ତାଙ୍କୁ ଗେଣ୍ଡୁ ଫୁଲ ମାଳ ପକେଇବା, ନା ତାଙ୍କୁ ଚପଲ ଫୁଲ ମାଳ ପକେଇବା, ନା ଗାଡ଼ି ତାଙ୍କ ନାଁରେ କରିଦେବା? ସେଇଆ ଗଲେ ଡିସାଇଡ୍ ହେବ, କ'ଣ ଜଣା ପଡ଼ିବ। ସରକାର, ଶୁଣ ଭାଇ, ସରକାର କିଛି କରିନାହାନ୍ତି। ଇଏ ଯେଉଁ ମନ୍ତ୍ରୀମାନେ ହେଇଛନ୍ତି, ଇଏ ଗାଁରେ ଆଗରୁ ବୁଲୁଥିଲେ ଲୁଗା ପିନ୍ଧିକିରି କି ପ୍ୟାଣ୍ଟ ପିନ୍ଧିଥିଲେ, ମୁଁ ଜାଣିନି ଠିକ୍ ସେ। ସହରକୁ ପଳେଇ ଆଇଲେ, ପ୍ୟାଣ୍ଟ ସାର୍ଟ ଟିକେ ଇନ୍ କରି ବୁଲିଗଲେ, ମିଡ଼ିଆ ବାଲା ତାଙ୍କୁ ହାଇଲାଇଟ୍ କରିଦେଲେ। ପାଠଶାଠ ପଢ଼ିନାହାନ୍ତି ମୂର୍ଖ ଗୁଡ଼ାକ। ସଚିବମାନେ ବସିଲେ, ସଚିବମାନେ କି ଜାଣିନାହାନ୍ତି। ସେ ଦେଖିଲେ ଗାଡ଼ିମାନଙ୍କ ପାଖରେ ପଇସା, କୋଟି କୋଟି ଟଙ୍କା, ସୁନା ଚେନ୍ ପକେଇ ଗାଡ଼ି, ମାନେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ଆଙ୍କୁ ବି ତ ଧରିବା, ଆଗ ଧରିବାକୁ ବାଟ ନାହିଁ। ତେଣୁ ଆଙ୍କୁ ବି ଧରିବା, ଆଙ୍କରି ଗାଡ଼ିକି ଫାଇନ୍ କରିବା, ଆଙ୍କରି ନମ୍ବର ପ୍ଲେଟ୍ ନଗେଇବା, ଆଙ୍କରି ପଲ୍ୟୁସନ୍ କାଟିବା, ଆଙ୍କରି ଓଭର ଫାଇନ୍ କରିବା, ସବୁ ଆଙ୍କରି କତିରୁ ନେବା। ଏଇମାନେ ଆମର ଗେହ୍ଲା ପୁଅ। ଆଙ୍କୁ ଭଲରେ ମାଗିଲେ ଇଏ ଦେବେନି। ଆଙ୍କୁ ମିଛ ସତ କରିକିରି ପଇସା ଆମେ ନେବା। ତେଣୁ ଏତିକ ନାଟକ ହେଉଛି କେବଳ ଓନ୍ଲି ଫର ସଚିବଙ୍କର। ଚନ୍ଦଉଛନ୍ତି, ମାଗୁଛନ୍ତି। ଆରେ ମାଗୁନା, ଆମ ତ ନାହିଁ, ଚଳିବାକୁ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ନେବାକୁ ନାହିଁ। ଆମକୁ ମାଗ, ଆମେ ଦବୁ। ଉପର ହାତରେ ଦବୁ, ତମେ ତଳ ହାତରେ ନେବ। ଆଉ ବାଳ ଇଏ ରାସ୍ତା ମଝିରେ ଶୁଖିଲା ଗୋଟେ ଗାଡ଼ି ଯାଇନି, ତା ନାଁରେ ଗୋଟେ ଚାଲାଣ କରିଦେଉଛ। କିଏ ଘରେ ଶୋଇଛି, ତା ନାଁରେ ଚାଲାଣ କରିଦେଉଛ। ଏଗୁଡ଼ା କେଉଁ ଭଳିଆ ଆଇନି ଏଇଟା? ଚାଇନାରେ ବି ଏମିତି ହେଉନଥିବ ନା ସାରା ପୃଥିବୀରେ କେଉଁଠି ହେଉନଥିବ। ଆମେ ଗର୍ବରେ କହିବା ଆମେ ବିଶ୍ୱଗୁରୁ। କେଉଁ ଭଳିଆ ବିଶ୍ୱଗୁରୁ? ନା ବେଶୀ ବିଶ୍ୱ ମାନେ ଗୋରୁ ହଉଛୁ ଦିନକୁ ଦିନ ପାଠଶାଠ ପଢ଼ିକିରି, ନା ବିଶ୍ୱ ଜି ଜି ହେଉଛି। ଭାଇ ଆମର କହିଲେ କ'ଣ? ଇଏ କେଉଁ ଭଳିଆ ଆଇନ? କାହା ପାଇଁ ଆଇନ ସେ? ଆରେ ଜନସାଧାରଣ କ'ଣ? ଆଗକୁ ଦେଖ, ଅଳ୍ପ ଦିନ ପରେ ମୁଁ କହୁଛି, ଭଗବାନଙ୍କୁ ହାତ ଟେକ, ଶନି ମନ୍ଦିରରେ ଦୀପ ଜାଳ, ସେ ସଚିବ ଫଚିବ ଯିଅନ୍ତି, ଗାଡ଼ି ଧକ୍କାରେ ମରିଯାଆନ୍ତୁ। ମୁଁ କହୁଛି, ଯେମିତି ମାଲିକମାନଙ୍କୁ ହଇରାଣ କରୁଛନ୍ତି, ମାଲିକମାନଙ୍କର ଲୁହ ବାହାରୁଛି ଆଉ କୋହ ବାହାରୁଛି, ଏ ସବୁ ମରିଯିବା ହିଁ ଭଲ। ଆକ୍ସିଡେଣ୍ଟରେ ମରିଯାଆନ୍ତୁ, ନହେଲେ ଫ୍ଲାଇଟ୍ରେ ଗଲେ ଫ୍ଲାଇଟ୍ ଗଳି ପଡ଼ୁ। ନାଇଁ, ସେ କ'ଣ ଗାଡ଼ିରେ କରିବୁ? ଅଛି, କ'ଣ ଯୋଉ କ'ଣ ଗାଡ଼ିରେ କରିବୁ? ଚାଲାଣ କଟିଛି, ସେ ଗାଡ଼ିରେ ପଲ୍ୟୁସନ ଅଛି, ସବୁ ଅଛି। ମାନେ ସବୁ ଥାଇ ଟିକେ ଦେଖନ୍ତୁ, ଆମେ କହିବା କଥା କହୁଛୁ। ଆଗାମୀ ଦିନରେ ନ୍ୟାୟାଳୟକୁ ଯିବୁ। ଆଜି ଗୋଟିଏ ଓକିଲ ଦେଇଛି, ପିଆଇଏଲ୍ ଫାଇଲ୍ କରିଛି। 15 ଦିନ ପରେ ଏଣିକି କେସ୍ ହବ। ପର୍ସନାଲ ତାଙ୍କ ନାଁରେ କେସ୍ କରିବୁ। କ'ଣ କୋଉଠି ହେଲା, କେସ୍ କରିବୁ। ଆଉ କିଛି କଥାବାର୍ତ୍ତା ନାହିଁ। ଆଉ ପୋଲିସ କ'ଣ ଆମର କରିବ? ଆରଟିଓ ଆମର କ'ଣ କରିବ? ଆମ ଦୟାରେ ଆମେ ମାଲିକ ହେଇଛୁ। କାହା ଦୟାରେ ଆମେ ମାଲିକ ହେଇନୁ ନା, କେହି ଆମ ଟଙ୍କାଟା ସାହାଯ୍ୟ କରୁନାହାନ୍ତି। ଆମ ଦୟାରେ ସିଏ ଦରମା ନେଉଛନ୍ତି, ଆମ ଦୟାରେ କୋଠା ହେଇଛି, ଆମ ଦୟାରେ ଟିକସ ଦେଲେ ରାସ୍ତା ହେଉଛି। ଆଜ୍ଞା ଶୁଣନ୍ତୁ, ଯଦି ହିସାବ କରାଯାଏ, ଗୋଟେ ମାଲିକ ଟଙ୍କା ପକେଇକି ତାପରେ ଚାଲିକି ଯାଏ ତା ଗାଡ଼ି, ଜାଣିଛନ୍ତି ଆପଣ? ଆଗ ଟ୍ୟାକ୍ସ ଦେବ, ଆଗ ଟୋଲଗେଟ୍ରେ ପଇସା ଦେଲେ ଗାଡ଼ି ଯିବ, ନହେଲେ ଟୋଲଗେଟ୍ ଯାଇପାରିବନି। ଆପଣ ଜାଣିଛନ୍ତି ତ? ଯଦି ହିସାବ କରିବେ, 10 ଟଙ୍କିଆ ନୋଟ ରାସ୍ତା ତଳେ ଆମେ ପକେଇ ପକେଇ ତାପରେ ଗାଡ଼ି ଚଢ଼ିଲେ ଆମ ଗାଡ଼ି ଯାଏ। ଆଉ ଏଗୁଡ଼ା ଭିକାରୀ ମାସ ସେଥିରେ ଦରମା ପାଇ ଇଏ କ'ଣ କହିବେ ଆମ ଆଗରେ? ଆମକୁ କ'ଣ କହିବେ? ନ୍ୟାୟାଳୟରେ ଯିବୁ, ଉଚିତ ନ୍ୟାୟ ପାଇବୁ। ଆଉ ଏ ବାବଦରେ ଜନ ଅସନ୍ତୋଷ ବଢ଼ିଲାଣି। ଆଗାମୀ ଦିନରେ କ'ଣ ହେଉଛି, ଭୟଙ୍କର ପରିସ୍ଥିତି, ଯେମିତି ବାଂଲାଦେଶରେ ହେଇନଥିଲା, ସେଇ ଜିନିଷ ମୋତେ ଜଳ ଜଳ ଦେଖାଯାଉଛି, ସେ ହିଁ ହେବ, ଓଡ଼ିଶାରେ ହେବ। କେବଳ ଗାଡ଼ି ପାଇଁ ହେବ।